ଓକିଲ ସଂଘର ନିଷ୍ପତ୍ତି ଶୁକ୍ରବାର ଦିନ ବାର ଘଣ୍ଟିଆ ଢେଙ୍କାନାଳ ବନ୍ଦ ଢେଙ୍କାନାଳ ପଞ୍ଚାବନ ନମ୍ବର ଜାତୀୟ ରାଜପଥର ଦୂରବସ୍ଥା ପ୍ରତିବାଦରେ ଶୁକ୍ରବାର ଦିନ ବାର ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଜିଲ୍ଲାର ଓକିଲ ସଂଘ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାକୁ ଜିଲ୍ଲାର ବହୁ ସଂଗଠନ ସମର୍ଥନ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ମଧ୍ୟରେ সংযোগ সেতু ভাবে পরিচিত এই পঞ্চাবন নম্বর জাতীয় রাজপথ চারি লাইন কাজ দুই হাজার সতেরো মশার আরম্ভাই এই চারি লাইন রন্নতিকরণ কার্য দুই হাজার কোড়ি মশার সরিপাড়ি লক্ষ্য ধার্য করা ঠিকা শাস্তা রাস্তা ভাঙ্গি রুজি কাম ন করিবার রাস্তা অবস্থা শোচনীয় হয়ে পড়েছে এই রাস্তা দিয়ে গাড়ি চলাচল অসম্ভব পরিপর্ণে হইছে এবং প্রত্যেক দিন ছোট বড় দুর্ঘটনা মান ঘটি বহুত জীবন হানি ঘটুছি ଜାତୀୟ ରାଜପଥ ପ୍ରାଧିକରଣ ସହିତ ବିଭିନ୍ନ ସମୟରେ ପ୍ରଶାସନିକ ଏବଂ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଆଲୋଚନା କରିଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ ତେଣୁ ବାଧ୍ୟ ହୋଇ ଶୁକ୍ରବାର ଦିନ ସକାଳ ଛଅଟାରୁ ସନ୍ଧ୍ୟା ଛଅଟା ପର୍ଯ୍ୟନ୍ତ ବାର ଘଣ୍ଟ୍ରା ବନ୍ଦ ଏଡ଼ା କରାଯାଇଛି ଜିଲ୍ଲା ଓକିଲ ସଂଘ ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍ Essa plaza. Agora